ଗାଁରେ ଅଙ୍ଗନବାଡ଼ିକୁ ନେଇକି ପିଲାମାନେ କେତେ ସୁବିଧା ପାଉଛନ୍ତି, ଯେଉଁ ଖାଦ୍ୟ ଆସୁଛି ପିଲାମାନଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ? ଆଜ୍ଞା, ଏଠି ତ ରାସ୍ତା ନାହିଁ ପ୍ରଥମ କରି, ତାପରେ ଆମର ଅଙ୍ଗନବାଡ଼ି ସେଣ୍ଟର ଘର ବି ହେଇପାରୁନି, ସେଇଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପିଲାମାନେ ବି ସେତିକି ସୁବିଧା ପାଇପାରୁନାହାନ୍ତି, ଯେତିକି ପାଇବାର ଅଛି ସେମାନେ ସେତିକି ସୁବିଧା ପାଇପାରୁନାହାନ୍ତି। ମୁଁ ଗୋଟେ ଛୋଟ ଘର କରିଛି, ସେ ଘରେ ପିଲାଙ୍କୁ କ୍ଲାସ୍ କରୁଛି, ସେଇଠି ସେତିକି ସୁବିଧା ସେମାନେ ପାଇପାରୁନାହାନ୍ତି। ସେଇଠି ଆଜ୍ଞା, କୋଉଟା ସେ ଘର? ଏଇଟା, ଏଇ ଯୋଉ ଏଇ ଘର ଆଜ୍ଞା, ଏଇଟା ହଉଛି ଅଙ୍ଗନବାଡ଼ି ଘର। ଆଚ୍ଛା, ଆଉ ତମେ କଣ ଗାଁରେ କେମିତି ହସ୍ପିଟାଲ ଯାଉଛ? ମାନେ ଆମେ ହସ୍ପିଟାଲ ଯାଉଛ ଆଜ୍ଞା, ଡେଲିଭରି ମା ମାନଙ୍କୁ ତ ବୁକାରେ ନହେଲେ ତ କଟରେ ଭୁଇଁ କରି ନେଉଛନ୍ତି, ଆମେ ପୁରା ଅସୁବିଧାରେ ଯାଉଛୁ। ତମ ଛୁଆ ହେଲା ବେଳେ କେମିତି କଲ? ଆମ ଛୁଆ ହେଲା ବେଳେ ତ ଏମିତି ଚାଲି ଚାଲି କଟରେ ଭୁଇଁକିନା ବି ନେଉଛନ୍ତି ଦିଦି, ବେଶ ଯଦି ଭତ୍ତା ହଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।